ଜୟ ଶ୍ରୀ ଜଗନ୍ନାଥ। ଆପଣ କେବେ ଶୁଣିଛନ୍ତି କି, ଟାଣ ଖରାରେ ତଳେ ଶୋଇଥିବା ନିଜର ଜଣେ ଗରିବ ଭକ୍ତକୁ ରକ୍ଷା କରିବା ପାଇଁ ସ୍ୱୟଂ ବ୍ରହ୍ମାଣ୍ଡର ଠାକୁର ନିଜ ହାତରେ ଛତା ଧରି ତାଙ୍କ ମୁଣ୍ଡ ପାଖରେ ଛିଡ଼ା ହୋଇଥିଲେ? ହଁ ଆଜ୍ଞା, ଆସନ୍ତୁ ଜାଣିବା ରଘୁ ଅରକ୍ଷିତ ଏବଂ କାଳିଆ ସାଆନ୍ତଙ୍କର ଏହି କାନ୍ଦି ପକାଇଲା ଭଳି ଅଲୌକିକ କାହାଣୀ। ପୁରୀ ଶ୍ରୀକ୍ଷେତ୍ରରେ ରହୁଥିଲେ ଜଣେ ପରମ ଭକ୍ତ ରଘୁନାଥ। ଏ ଦୁନିଆରେ ତାଙ୍କର କେହି ନଥିଲେ, ସେଥିପାଇଁ ତାଙ୍କୁ ଲୋକେ ରଘୁ ଅରକ୍ଷିତ ବୋଲି ଡାକୁଥିଲେ। ସେ ସବୁବେଳେ ସିଂହଦ୍ୱାର ପାଖରେ ପଡ଼ି ରହୁଥିଲେ ଏବଂ କାଳିଆକୁ ନିଜର ମା ବାପା ବୋଲି ମାନୁଥିଲେ। ଦିନେ ଗ୍ରୀଷ୍ମ ଋତୁରେ ପ୍ରବଳ ରୌଦ୍ରତାପ ହେଉଥାଏ। ଖାଇବାକୁ ନ ପାଇ ରଘୁ ଶ୍ରୀମନ୍ଦିର ବାହାରେ ଥିବା ମେଘନାଦ ପାଚେରୀ କଡ଼ରେ ମାଟି ଉପରେ ଶୋଇପଡ଼ିଲେ। ତାଙ୍କ ମୁହଁରେ ସିଧା ଟାଣ ଖରା ପଡ଼ୁଥାଏ, କିନ୍ତୁ ଭୋକ ଶୋଷରେ ତାଙ୍କର ହୋସ୍ ନଥାଏ। କିନ୍ତୁ ଏହି ଦୃଶ୍ୟକୁ କ'ଣ ରତ୍ନ ସିଂହାସନରେ ବସିଥିବା ମହାପ୍ରଭୁ ସହିପାରିବେ? ହଠାତ୍ ଶ୍ରୀମନ୍ଦିର ଭିତରୁ ଜଣେ ଅତି ସୁନ୍ଦର ବାଳକ ବାହାରି ଆସିଲେ। ସେ ନିଜ ହାତରେ ଗୋଟିଏ ବିରାଟ ଛତା ଧରି ରଘୁଙ୍କ ମୁଣ୍ଡ ପାଖରେ ଘଣ୍ଟ ଘୋଡ଼ାଇଲା ଭଳି ଛିଡ଼ା ହୋଇ ରହିଲେ, ଯେପରିକି ତାଙ୍କ ଦେହରେ ଟିକିଏ ବି ଖରା ନ ବାଜିବ। ସେତିକି ବେଳେ ସେହି ବାଟ ଦେଇ ଗଜପତି ମହାରାଜ ଯାଉଥିଲେ। ସେ ଯାହା ଦେଖିଲେ, ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେ ଦେଖିଲେ ଯେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଛତା ଧରି ଛିଡ଼ା ହୋଇଛନ୍ତି ଆଉ ସେଇ ଭୋକିଲା ଭକ୍ତକୁ ପବନ କରୁଛନ୍ତି। ରାଜା ସାଙ୍ଗେ ସାଙ୍ଗେ ରଥରୁ ଓହ୍ଲାଇ ରଘୁ ଅରକ୍ଷିତଙ୍କର ପାଦ ତଳେ ପଡ଼ିଗଲେ। ସତରେ ଯାହାର କେହି ନାହିଁ, ତାର ସେଇ କାଳିଆ ସାଆନ୍ତ ଅଛନ୍ତି। ଭକ୍ତି ଥିଲେ ଭଗବାନ ନିଜେ ଆସି ସେବକ ସାଜିବେ। ରାଜା ସଙ୍ଗେ ସଙ୍ଗେ ରଥରୁ ଓହ୍ଲାଇ ରଘୁ ଅରକ୍ଷିତଙ୍କର ପାଦ ତଳେ ପଡ଼ିଗଲେ। ସତରେ ଯାହାର କେହି ନାହିଁ, ତାର ସେଇ କାଳିଆ ସାଆନ୍ତ ଅଛନ୍ତି। ଭକ୍ତି ଥିଲେ ଭଗବାନ ନିଜେ ଆସି ସେବକ ସାଜିବେ। ଯଦି ଏହି ହୃଦୟସ୍ପର୍ଶୀ କାହାଣୀଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।